ଗାଉଁଲି ଝିଅ ମିଲି। କଅଁଳିଆ ମନଟିଏ ଏଣେ ତେଣେ ଧାଉଁଥାଏ। ସୁନ୍ଦର ଚେହେରାକୁ ଗୁଣ ବି ଖୁବ୍ ଭଲ। ଯିଏ ଦେଖୁଥିଲା କିଛି ସମୟ ପାଇଁ ଚାହିଁ ରହୁଥିଲା ତାକୁ। ଘରେ ତା'ର ମା ଆଉ ସେ ପର ଘରେ ବାସନ ମାଜି ଆଉ ରୋଷେଇ କରି ଚଳିଯାଆନ୍ତି। ଦିନେ ତା ମା'ର ଦେହ ବହୁତ ଖରାପ ହେଲା। ମା କହିଲା, "ମିଲି ଲୋ, ମୁଁ ଉଠି ବସି ପାରୁନି। ତୁ ଟିକେ ଆଜି ଯାଇ ଦାସବାବୁଙ୍କ ଘରେ ରୋଷେଇ କରିଦେଇ ଆସନ୍ତୁନି?" ମିଲି କହିଲା, "ହଁ ମା, ଯାଉଛି।" ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ବାବୁଙ୍କ ଘରକୁ। ଯାଇ ପଚାରିଲା, "ମା, ରୋଷେଇ କ'ଣ ହେବ? ମୋ ମା'ର ଦେହ ବହୁତ ଖରାପ। ସିଏ ଆଜି ମୋତେ ପଠେଇଛି ପାଇଟି କରିବାକୁ।" ମା କହିଲେ, "ଶୁଣ, ମୋ ପୁଅ ଆଜି ବିଦେଶରୁ ଫେରୁଛି। ବିଦେଶରେ ସିନା ସେ ରହେ, ହେଲେ ମନ ତା'ର ପୂରା ଦେଶୀ। ଦେଶୀ ଖାଇବା ଖାଇବାକୁ ତା'ର ଭାରି ଇଚ୍ଛା। ଯାହା ଯାହା ଦେଶୀ ଖାଇବା ଶିଖିଛୁ, ସବୁକିଛି ବନେଇଦେ।" ଏତିକି କହି ମିଲି ଚାଲିଲା ତା କାମରେ। ହଠାତ୍ ଘରର କଲିଂ ବେଲ୍ ବାଜିବାକୁ ଆରମ୍ଭ କଲା। ବାବୁଆଣୀ କହିଲେ, "ମିଲି, ଯାଇ ଦେଖ ତ କିଏ ଡାକୁଛି।" ମିଲି ଯାଇ କବାଟ ଖୋଲିଲା। କବାଟ ପାଖରେ ସୁରଜ। ସୁରଜ ମିଲିର ଅପୂର୍ବ ରୂପ ଦେଖି କିଛି ସମୟ ପାଇଁ ଚାହିଁ ରହିଗଲା।